ସବଜେକ୍ଟ ଗୁଡ଼ା ଇଏ ମାନେ ଯେତିକି ଫିଜିକ୍ସ ଟିକେ ମୋତେ ବି ଇଜି ହୁଏ। ମୋର ଫିଜିକ୍ସ ଭଲ, ତା ଅପେକ୍ଷା କେମିଷ୍ଟ୍ରି ତାଠୁ କମ୍ ଭଲ, ସବୁଠୁ ଖରାପ ମୋର ମ୍ୟାଥ୍। ମୋ କେମିଷ୍ଟ୍ରି 70 ଥିଲା 60, କିନ୍ତୁ ମୋର ମ୍ୟାଥରେ 100ରୁ 52 ଥିଲା। ଯେତେବେଳେ 80 ମାର୍କ ଥିଲା, 100ରୁ ମୋର 52 ମାର୍କ ମ୍ୟାଥ୍ ଥିଲା। ମାନେ ମୋର ମ୍ୟାଥରେ ପ୍ରୋବ୍ଲେମ୍ ହେଲା ପ୍ରାକ୍ଟିସ୍। ମାନେ ମୁଁ ଯେତେବେଳେ ଏଇ କୋଚିଂରେ ପୁରା 2 ଘଣ୍ଟା ପଢ଼ୁଥିଲି। ଆମ ସମୟରେ କୋଚିଂ 2 ଘଣ୍ଟା ଥିଲା। ପିଲାମାନେ ଏମିତି କହୁଛି ଏଇଟା କଥାଟା, ଆମ ସମୟରେ 2 ଘଣ୍ଟା କୋଚିଂ ଥିଲା। ସେଇ ସମୟରେ ଆମେ ମ୍ୟାଥରେ ମୁଁ ସେଇ ସମୟରେ 52 ରଖିଥିଲି। ଆଉ ସେଇ ସମୟରେ କୋଶ୍ଚିନ୍ର ଲେବୁଲ୍ ତମମାନଙ୍କଠୁ ଆହୁରି କଷ୍ଟ ଥିଲା। ତମେ ତାହେଲେ ଇଜିରେ ପଢ଼ୁଛ। ତମେ ବେଶୀ ଚାପ୍ଟର କେମିତି 10ଟା, ଆମେ ଥିଲା 16ଟା, 18ଟା, ଆହୁରି ଘୋଷିକି ପଢ଼ୁଥିଲୁ। ଗଭର୍ଣ୍ଣମେଣ୍ଟ ସରକାର ଫିଲ୍ କଲେ ତମକୁ ବହୁତ ଚାପଗ୍ରସ୍ତ ହେଉଛି, ତମେ ଘୋଷି ପାରୁନ। ଆଉ ଧୀରେ ଧୀରେ ତମେ ଏତେ ଚାପ ତମେ କମି କମି ଯାଉଛି, ବଟ୍ ଅଧିକା କଣ୍ଟେଣ୍ଟ ବଢ଼ି ବଢ଼ି ଯାଉଛି। ଏଣ୍ଟ୍ରାନ୍ସର ଡିମାଣ୍ଡ ବଢ଼ୁଛି, ପିଲାଙ୍କର ଚାକିରି କେତେ ଆଶା ପାଇଲାଣି। ସମସ୍ତେ ଦଶମ ପ୍ଲସ୍ ଟୁ ପାସ୍ କରିଦେଉଛନ୍ତି ସତ, ଚାକିରି ନାହିଁ, ବଟ୍ ସେତିକି ପାଠ ସେମାନେ ପଢ଼ୁନାହାନ୍ତି। ତମକୁ ଯେଉଁ ୱେଟା ବର୍ତ୍ତମାନ।